ଓଡ଼ିଶାରେ ବ୍ୟାପକ ଶିଳ୍ପାୟନର ନୂଆ ସମ୍ଭାବନା, ନୂଆ ଶିଳ୍ପ ପ୍ରତିଷ୍ଠା ସୃଷ୍ଟି କରିପାରେ ବ୍ୟାପକ ନିଯୁକ୍ତି ସୁଯୋଗ। ଦକ୍ଷିଣ କୋରିଆର ଏକାଧିକ କମ୍ପାନୀ ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇବା ପରେ ଏଭଳି ସମ୍ଭାବନାକୁ ନେଇ ଚର୍ଚ୍ଚା। କୁଶଳୀ ମାନବ ସମ୍ବଳ ସହ ଲ୍ୟାଣ୍ଡ ବ୍ୟାଙ୍କ ନୂଆ ପ୍ରକଳ୍ପ ପାଇଁ ସହାୟକ ହେବ ଏବଂ ଏହା ରାଜ୍ୟ ସରକାରଙ୍କ ଭିଜନ 2030 ଉଦ୍ୟମକୁ ଅଧିକ କ୍ରିୟାଶୀଳ କରିବ ବୋଲି ଆଶା ବ୍ୟକ୍ତ ବିଶେଷଜ୍ଞ। ରାଜ୍ୟରେ ବଢ଼ିବ ଶିଳ୍ପାୟନ, ଛୋଟ ବଡ଼ ଶିଳ୍ପ ପ୍ରତିଷ୍ଠା ସମ୍ଭାବନା ଉଜ୍ଜଳ, ବଢ଼ିବ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଦକ୍ଷିଣ କୋରିଆରେ ଏକାଧିକ ଟିମ୍ ଆଗ୍ରହ ଦେଖାଇବା ପରେ ନୂଆ ସମ୍ଭାବନାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଶେଷଜ୍ଞଙ୍କ ମତରେ ଦକ୍ଷିଣ କୋରିଆ ଅଟୋମୋବାଇଲ, ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ ଆଦି କ୍ଷେତ୍ରରେ ଦଖଲ ଥିବାରୁ ଏହା ରାଜ୍ୟରେ ନୂଆ ସମ୍ଭାବନା ସୃଷ୍ଟି କରିପାରିବ। ଆମ ପାଖରେ କଚ୍ଚା ମାଲ ଭରପୁର ମାତ୍ରାରେ ଅଛି, ଷ୍ଟିଲ୍ ଅଛି, ଆଲୁମିନିୟମ ଅଛି, ପାୱାର ଆମ ପାଖରେ ବହୁତ ଅଛି, ପାଣି ଅଛି, ଲକ୍ଷେ ଏକର ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ଅଛି। ଏସବୁ ଷ୍ଟ୍ରେଙ୍ଥକୁ ଦେଖିକରି ମୁଁ ଭାବୁଛି ଯେ କୋରିଆନ ଟିମ୍ଟା ନିଶ୍ଚୟ ଆମ ସାଙ୍ଗ ଉପରେ ଭଲ ଇମ୍ପ୍ରେସନ ନେଇକି ଯାଇଥିବ। ରାଜ୍ୟରେ ଭରପୁର ଖଣିଜ ସମ୍ପଦ ଥିବାବେଳେ ଅପେକ୍ଷାକୃତ ଶସ୍ତାରେ କୁଶଳୀ ମାନବ ସମ୍ବଳ ଓ ପ୍ରାୟ 1 ଲକ୍ଷ ଏକରର ଲ୍ୟାଣ୍ଡ ବ୍ୟାଙ୍କ ଅଛି। ଏହା ରାଜ୍ୟରେ ନୂଆ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସହାୟକ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ସମୁଦ୍ର ଉପକୂଳକୁ ବ୍ୟବସାୟ ବିନିଯୋଗ କ୍ଷେତ୍ରରେ ଦକ୍ଷିଣ କୋରିଆ ବ୍ୟାପକ ଅଭିଜ୍ଞତା ରହିଛି, ତେଣୁ ଓଡ଼ିଶାରେ ଥିବା ପ୍ରାୟ 482 କିଲୋମିଟର ଲମ୍ବ ଉପକୂଳ ବ୍ୟବହାର କରି ଶିଳ୍ପାୟନକୁ ବ୍ୟାପକ କରିବାରେ ସହାୟକ ହୋଇପାରନ୍ତି ଦକ୍ଷିଣ କୋରିଆର କମ୍ପାନୀ। ଅର୍ଥନୀତିଜ୍ଞଙ୍କ ମତରେ ନୂଆ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଭିଜନ 2030କୁ ଅଧିକ ପ୍ରଭାବଶାଳୀ କରିପାରିବ। ଆମର ଏଠି ଆହୁରି 6-7ଟି ବନ୍ଦର ତିଆରି ହେବା ପାଇଁ ଯେଉଁ ପରିକଳ୍ପନା କରାଯାଇପାରିବ, ଆମେ ମଧ୍ୟ ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କୋରିଆର ବହୁତ ସାହାଯ୍ୟ ସହଯୋଗ ନେଇପାରିବା। ଆପଣ ଜାଣିଛନ୍ତି କୋରିଆ ହେଉ କିମ୍ବା ଜାପାନ ହେଉ, ସେମାନେ ସମୁଦ୍ର ପରିବେଷ୍ଟିତ ଗୋଟିଏ ଛୋଟ ଛୋଟ ଦ୍ୱୀପ ଭଳିଆ, ତେଣୁ ସେମାନଙ୍କର ଏଇ ଯେଉଁ ସମୁଦ୍ରକୁ ନେଇକରି ବେପାର ବାଣିଜ୍ୟ କରିବାରେ ତାଙ୍କର ବହୁତ ପ୍ରକାରର ଏକ୍ସପର୍ଟାଇଜ୍ ଅଛି, ଯେଉଁଟାକି ଆମେ ମଧ୍ୟ ବ୍ୟବହାର କରିପାରିବା। ର ମେଟେରିଆଲ 50% ଭାଲ୍ୟୁ ଆଡ଼ିସନ୍ ଏବଂ ଇଣ୍ଟରମିଡ଼ିଏଟ୍ର 50% ଭାଲ୍ୟୁ ଆଡ଼ିସନ୍, ମାନେ ଆଲୁମିନିୟମ୍ ଆଣ୍ଡ ଷ୍ଟିଲ୍ର ଯଦି ଭାଲ୍ୟୁ ଆଡ଼ିସନ୍ ହେବ, ନିଶ୍ଚିତ ଭାବରେ ସାଉଥ୍ କୋରିଆରେ ଯେଉଁ କମ୍ପାନୀମାନେ ଅଛନ୍ତି, ଯେଉଁମାନେ ଷ୍ଟିଲ୍ ତିଆରି କରୁଛନ୍ତି, ଯେଉଁମାନେ ଆଲୁମିନିୟମ୍ ତିଆରି କରୁଛନ୍ତି, ବା ଯେଉଁମାନେ ଅଟୋମୋବାଇଲ ସେକ୍ଟର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଡ଼ିଶାକୁ ଦେଖିବେ ଗୋଟେ ସମ୍ଭାବନାର କ୍ଷେତ୍ର ହିସାବରେ। ବୃହତ କୋରିଆ କମ୍ପାନୀ ପୋସ୍କୋ ଫେରିଯିବା ପରେ ରାଜ୍ୟରେ ଦକ୍ଷିଣ କୋରିଆ ଭଳି ଶିଳ୍ପ ସମୃଦ୍ଧ ରାଷ୍ଟ୍ରର ବ୍ୟବସାୟିକ ବିନିମୟ ବାଧାପ୍ରାପ୍ତ ହୋଇଥିଲା। ହେଲେ ପୁରୁଣା ଭୁଲରୁ ଶିକ୍ଷା ଲାଭ କରି ନୂଆ ସମ୍ଭାବନା ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।